ଗୋଟିଏ ମହିଳା ତାର ଜୀବନରେ କେତେ ଥର ଛୁଆ ଜନ୍ମ କରିପାରିବ? ଗୋଟିଏ ମହିଳା ତାର ଜୀବନରେ ପ୍ରାୟ 40 ଥର ଛୁଆ ଜନ୍ମ କରିପାରିବ। କେଉଁ ପଶୁର ଦାନ୍ତର ରଙ୍ଗ ଲାଲ ହୋଇଥାଏ? ଡିଫର ନାମକ ପଶୁର ଦାନ୍ତର ରଙ୍ଗ ଲାଲ ହୋଇଥାଏ। କେଉଁ ପୋଜିସନରେ ସମ୍ଭୋଗ କଲେ ମହିଳା ଶୀଘ୍ର ପ୍ରେଗନେଣ୍ଟ ହୋଇଥାଏ? ଫାଷ୍ଟ ପୋଜିସନରେ ସମ୍ଭୋଗ କଲେ ମହିଳା ଶୀଘ୍ର ପ୍ରେଗନେଣ୍ଟ ହୋଇଥାଏ। ଝିଅମାନଙ୍କ ବୀର୍ଯ୍ୟ କେମିତି ବାହାରେ? ଧୀରେ ଧୀରେ ଝିଅଙ୍କ ଅଙ୍ଗକୁ ଚୁଚୁମି ଜିଘ ଦ୍ୱାରା ଉତ୍ତେଜନା ଦେଇ ସମ୍ଭୋଗ କଲେ ଅଠା ଅଠା ହୋଇ ବୋହିଯାଏ। ଘୋଡ଼ା କେତେ ସ୍ପିଡରେ ଦୌଡ଼ିପାରେ? 40 ରୁ 48 କିମି ପ୍ରତି ଘଣ୍ଟା। ଭାରତର କେଉଁ ରାଜ୍ୟରେ ଝିଅକୁ ବାହା ହେବା ପାଇଁ ପ୍ରଥମେ ଝିଅର ମାଆଙ୍କ ସହ ସମ୍ଭୋଗ କରିବାକୁ ପଡ଼ିଥାଏ? ଆସାମ ରାଜ୍ୟର ଡିଲ୍ଲର ଗାଁରେ ଏମିତି ହୁଏ। କେତେ ଝିଅ ଅଛନ୍ତି ଯିଏକି ବାହା ହେଇସାରିଲା ପରେ ତାଙ୍କ ସ୍ୱାମୀର କଣ ଚାଟିଥାନ୍ତି? ଦିମାଗ ଚାଟିଥାନ୍ତି। ବିଶ୍ୱରେ ସବୁଠାରୁ ବଡ଼ ପିମ୍ପୁଡ଼ି କେଉଁ ସ୍ଥାନରେ ଦେଖାଯାଆନ୍ତି? ଆଫ୍ରିକାରେ ବିଶ୍ୱର ସବୁଠାରୁ ବଡ଼ ପିମ୍ପୁଡ଼ି ଦେଖାଯାଆନ୍ତି। ବିଶ୍ୱର ସବୁଠାରୁ ଛୋଟ ଫୁଲର ନାମ କଣ? ବିଶ୍ୱର ସବୁଠାରୁ ଛୋଟ ଫୁଲର ନାମ ହେଉଛି ଉଲିପିଆ। କଳା କଳା ତନ୍ତୁ ଗୁଡ଼ିଏ ଆଉ ତାର ମୂଳରେ ଜନ୍ତୁ କୋଡ଼ିଏ। ଏହାର ଅର୍ଥ କଣ ଅଟେ? ଏହାର ସଠିକ ଉତ୍ତର ହେଲା ମୁଣ୍ଡର ବାଳ ଓ ତାର ଭିତରେ ଥିବା ଉକୁଣି। ମାଟିର ମଣିଷ ଉପନ୍ୟାସ କିଏ ଲେଖିଛନ୍ତି? ମାଟିର ମଣିଷ ଉପନ୍ୟାସ କାଳନ୍ଦୀ ଚରଣ ପାଣିଗ୍ରାହୀ ଲେଖିଛନ୍ତି।